ଓମ୍ ନମଃ ଶିବାୟ। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତ ମୁଁ ସକାଳୁ ସକାଳୁ ଆଗ ଉଠି ପଡ଼ିଥିଲି। ଯେହେତୁ ଆଜି ବାବାଙ୍କର ବାର, ଏତେ ସମୟ ଶୋଇବାଟା ହିଁ ଠିକ୍ ନୁହଁ। ସେଥିପାଇଁ ମୁଁ ମନ୍ଦିର ଯିବି ବୋଲି ଶୀଘ୍ର ଶୀଘ୍ର ସବୁ କାମ ସାରି, ଦେଖନ୍ତୁ ମୁଁ କେମିତି ସବୁ ସଜଡ଼ା ସଜଡ଼ି କରି ଘର ବି ଓଳେଇ ନେଇଥିଲି। ଆଉ ରାତିଠାରୁ ତ ଅନେକ କାମ ସାରି ଦେଇଥିଲି। ତାପରେ ଗାଧେଇ ଯାଇ ଆସିକି ଦେଖନ୍ତୁ ମୁଁ କେମିତି ସଜ ହେଇଯାଇଥିଲି। ତ ଯେହେତୁ ସଧବା ନାରୀ ଆମେ, ଯେତେ ବି ଶ୍ରାବଣ ମାସରେ ସଜ ହେବ, ସେତେ ବାବା ଆଉ ମା ପାର୍ବତୀ ଖୁସି ହେବେ। ତ ଦେଖନ୍ତୁ, ମୁଁ ବି ଗ୍ରୀନ୍ କଲର୍ ଚୁଡ଼ି ଆଣି ପିନ୍ଧି ନେଇଥିଲି, କାରଣ ଯେହେତୁ ଶ୍ରାବଣ ମାସ ଥିଲା। ତାପରେ ଗ୍ରୀନ୍ କଲର୍ ନେଲ୍ ପାଲିସ୍ ବି ଲଗେଇ ଦେଇଥିଲି। ତାପରେ ମେହେନ୍ଦି ବି ମୁଁ ଲଗେଇ ନେଇଥିଲି, କାରଣ ଶ୍ରାବଣ ମାସରେ ମେହେନ୍ଦି ଆଉ ଗ୍ରୀନ୍ କଲର୍ ଚୁଡ଼ି ପିନ୍ଧିଲେ କି ଶାଢ଼ୀ ପିନ୍ଧିଲେ ସବୁ ଶୁଭ ମନାଯାଏ, ମୁଁ ଜାଣିଛି। ସେଥିପାଇଁ ସବୁ ପ୍ରକାର ମୁଁ ସଜ ହେଇଯାଇଥିଲି। ତାପରେ ଯାଇ ବେଲପତ୍ର କିଛି ତୋଳି ନେଇଥିଲି। ତ ଦେଖନ୍ତୁ, ତାପରେ ଦେଖନ୍ତୁ ମୁଁ ବେଲପତ୍ର ସଜାଇ ନେଲି, ଦୁବ ନେଇଥିଲି, ତାପରେ କ୍ଷୀର ନେଇଥିଲି, ତାପରେ ସବୁ ପ୍ରକାରର ଫୁଲ ବି ନେଇଯାଇଥିଲି। ତାପରେ ଦେଖନ୍ତୁ, ଧୂପ ଦୀପ ତାକୁ ବି ସଜାଡ଼ି ନେଇଥିଲି, କଦଳୀ ନେଇଥିଲି, ତାପରେ କିଛି ଦୁଦୁରା ଫୁଲ ନେଇଥିଲି, ତାପରେ କିଛି ଦକ୍ଷିଣା ନନାଙ୍କ ପାଇଁ ନେଇକି ଯାଇଥିଲି। ଯେହେତୁ ଆଜି ପ୍ରଥମ ସୋମବାର, ସେଥିପାଇଁ ମୁଁ ଅରୁଆ ଚାଉଳ ଆଉ କ୍ଷୀର ନେଇଥିଲି ମହାଦେବଙ୍କ ମଥାରେ ଚଢ଼େଇବି ବୋଲି। ତ ଦେଖନ୍ତୁ, ମୁଁ ମନ୍ଦିର ବି ଚାଲିଲି। ଦେଖନ୍ତୁ କେମିତି ମୁଁ ମନ୍ଦିର ଯାଉଛି ଆଉ କେଉଁ ମନ୍ଦିରକୁ ଯାଉଛି, ଆପଣମାନେ ଟିକେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ, ମୁଁ ଆସି ପହଞ୍ଚି ଯାଇଥିଲି ପ୍ରଥମେ ମହାଦେବଙ୍କ ମନ୍ଦିରରେ। ପ୍ରଥମେ ଭୃଷଙ୍ଗ ଓଳିକି ମୁଁ ମନ୍ଦିର ଭିତରକୁ ଯାଇ ପ୍ରଭୁଙ୍କର ପୂଜା ବିଧି ସାରି ଦେଇଥିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଆପଣମାନଙ୍କୁ, ନିଶ୍ଚିନ୍ତ ମୋତେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ଦେଖନ୍ତୁ, ମୋ ବାବାଙ୍କୁ ମୁଁ ପୁରା ଦେଖି ପୁରା ଖୁସି। ଯେହେତୁ ଆଜି ବାବାଙ୍କର ପର୍ବ ଚାଲିଛି, ବାବାଙ୍କର ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ମୁଁ ହବିଷ ସବୁ ପ୍ରକାର ରାନ୍ଧି ନେଇଥିଲି। ତାପରେ ଖାଇବା ପାଇଁ ବି ବସି ଯାଇଥିଲି। ଦେଖନ୍ତୁ, ମୁଁ ଭାତ, ଡାଲି ଆଉ କୋବି ଆଳୁ ପନିର ରାନ୍ଧିଥିଲି। ତା ଦେହରେ ଟିକେ କଞ୍ଚା ଲଙ୍କା, ଲେମ୍ବୁ ନେଇଥିଲି। ତ ଶ୍ରାବଣ ମାସରେ ହବିଷ ଖାଇଲେ ଯେଉଁ ଶାନ୍ତି ମିଳେ ନା, ସେଠି